ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ମୋହର, ଲୌହ ସାମଗ୍ରୀ, କୃଷ ଲୋହିତ ମାଟିପାତ୍ର, ରଞ୍ଜିତ ଲାଲ ମାଟିପାତ୍ର, ହାଣ୍ଡି, ପ୍ରାଚୀନ ସଭ୍ୟତାର ଧ୍ୱଂସାବଶେଷ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ବଡ଼ଗାଁଠାରେ ଥିବା ଅସୁରଗଡ଼ର। କିଛିଦିନ ତଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ତରଫରୁ ଖନନ କାମ ଚାଲିଥିଲା। ଖନନ ସମୟରେ ପ୍ରାଚୀନ ସଭ୍ୟତାର ବହୁ ସାମଗ୍ରୀ ବାହାରିଛି, ଯାହାକି ପ୍ରାୟ 2000 ବର୍ଷ ତଳର ବୋଲି ଜଣାପଡ଼ିଛି। ମାଟି ଖନନ ବେଳେ ମାଟି ତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ପ୍ରାଚୀନ ସଭ୍ୟତାରେ ବ୍ୟବହାର ହେଉଥିବା ମୋହର, ଲୌହ ସାମଗ୍ରୀ, ଉନ୍ନତ ଧରଣର ମାଟିପାତ୍ର ଯଥା କୃଷ୍ଣ ଲୋହିତ ମାଟିପାତ୍ର, ରଞ୍ଜିତ ଲାଲ ମାଟିପାତ୍ର, ହାଣ୍ଡି ତଥା ପ୍ରାଚୀନ ସଭ୍ୟତାରେ ଗଢ଼ି ଉଠିଥିବା ଧ୍ୱଂସାବଶେଷ ମିଳିଛି। 2000 ବର୍ଷ ପୁରୁଣା ଗୋଟେ ଐତିହ୍ୟ ଥିଲା ଏଠି, ମାନେ ଆପଣ ଗୋଟେ ଜଙ୍ଗଲ ଭିତରେ ଆମେ ଅଛୁ, ଦେଖନ୍ତୁ ଏହି ଜଙ୍ଗଲ ଭିତରେ 2000 ବର୍ଷ ପୂର୍ବେ ଗୋଟେ ଅର୍ବାନ୍ ସେଟେଲମେଣ୍ଟ ଥିଲା, ମାନେ ଟାଉନ୍ ଥିଲା, ତ ସେଇଟା ଆମେ ଜାଣିନୁ। ତ ଏଇ ଯେଉଁ ଏକ୍ସକାଭେସନ୍ ହେଲା ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ, ଏଥିରୁ ଏଇ ଜିନିଷ ଖାଲି ବାହାରିଲା ସେଥି ନୁହଁ, ଏହାଦ୍ୱାରା ଆମ ପିଲାମାନେ ଶିଖିଲେ ଯେ କେମିତି ଆର୍କିଓଲୋଜିକାଲ ଏକ୍ସକାଭେସନ୍ କରାଯାଏ, କେମିତି ଜିଓଲୋଜିକାଲି ତାକୁ ଷ୍ଟାଡିଫିକେସନ୍ କରାଯାଏ, ଆଉ ଯେଉଁଟା ପାଠରେ ସେମାନେ ବହିରେ ପଢ଼ୁଛନ୍ତି ସେଟା କେମିତି ଫିଲ୍ଡରେ କରାଯାଏ ସେଟା ପିଲାମାନେ ଶିଖିଲେ। ଏହି ପ୍ରାଚୀନ ନଗରକୁ ସୁଦୃଢ଼ କରିବା ପାଇଁ 2ଟି ବୃହତ ପ୍ରାଚୀର ଏବଂ 2ଟି ବଡ଼ ଗାଈ ନିର୍ମାଣ କରାଯାଇଥିଲା, ଯାହା ଏବେ ବି ଦୃଶ୍ୟମାନ। ଏହି ବିଶାଳ ପ୍ରାଚୀର ଅସୁରମାନେ ନିର୍ମାଣ କରିଥିବାରୁ ଏହାକୁ ଅସୁରଗଡ଼ ବୋଲି କୁହାଯାଇଛି। ଏହି ଅସୁରଗଡ଼ର ନଗର ପରିକଳ୍ପନା ଅନ୍ୟଠାରୁ ଭିନ୍ନ। ଅସୁରଗଡ଼ ମୂର୍ତ୍ତିକା ଦୁର୍ଗର 3ଟି ଦ୍ୱାର ମଧ୍ୟ ରହିଛି, ପୂର୍ବ, ପଶ୍ଚିମ ଏବଂ ଉତ୍ତର। 2000 ବର୍ଷ ପୂର୍ବରୁ ଏହା ଏକ ବହୁତ ବଡ଼ ଅର୍ବାନ୍ ସେଣ୍ଟର ଥିଲା ବୋଲି ପ୍ରମାଣିତ ହେଉଛି, ଏବଂ ତାହାର ପ୍ରମାଣ ସ୍ୱରୂପ ଆମକୁ ଗୋଟେ ମିଳୁଛି ନବଡୋୟା। ବିଭିନ୍ନ ପ୍ରକାରର ଇତିହାସର ବିଭିନ୍ନ ପ୍ରକାର କାଳର ବିଭିନ୍ନ ପ୍ରକାର ମାଟିର ପାତ୍ର ବ୍ୟବହାର କରନ୍ତି, ସେ ଯେଉଁ ମାଟିର ପାତ୍ର ଆମକୁ ମିଳିଥାଏ ନବଡୋୟା କୁହନ୍ତି, ଯାହା 2-2.5 ହଜାର ବର୍ଷ ପୂର୍ବରୁ ଯେଉଁ ବାଣିଜ୍ୟ କାରବାର ଚାଲିଥିଲା ସେଇ ବାଣିଜ୍ୟ କାରବାରର ମୁଖ୍ୟ ପ୍ରମାଣ ଆମକୁ ପ୍ରାପ୍ତ ହୋଇଛି। ତେବେ ମାଟି ତଳେ ଆହୁରି ପ୍ରାଚୀନ ସଭ୍ୟତାର ସାମଗ୍ରୀ ଏବେ ମଧ୍ୟ ଲୁଚି ରହିଛି। ଯଦି ବୈଜ୍ଞାନିକ ପଦ୍ଧତିରେ ଏହାକୁ ଆହୁରି ଖନନ କରାଯାଏ, ତେବେ ଆଜିର ଯୁବପିଢ଼ି ପ୍ରାଚୀନ ସଭ୍ୟତା ବିଷୟରେ ଆହୁରି ଜ୍ଞାନ ଆହରଣ କରିପାରନ୍ତେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।